ହ୍ୟାଲୋ ଭାଇ ଭଉଣୀ ମାନେ କେମିତି ଅଛ ସମସ୍ତେ ଆଶା କରୁଛି ସମସ୍ତେ ଭଲରେ ଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଜି ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥିତ ହୋଇଛି ଗୋଟେ ନୂଆ ଆଉ ଇନଫର୍ମେଟିଭ୍ ଭିଡ଼ିଓ ବୋଲି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ମୁଁ ରେଲୱେ ALP ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ହେବାର ଜଣେ ବିଷୟରେ ଏହି ଜବ୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ୍ୱାଲିଫିକେସନ୍ କ'ଣ ଆଉ କେଉଁକୁ ଟ୍ରେଡ୍ ନେଇ ପଡ଼ିଲେ ଏହି ଜବ୍ରେ ଆସିବା ସୁବିଧା ହେବ ସବୁକିଛି ମୁଁ କ୍ଲିୟର୍ କରିଦେବି ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ ଜମାରୁ ବି ସ୍କିପ୍ କରିବେନି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଫାଷ୍ଟ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ର ଜବ୍ ପ୍ରୋଫାଇଲ୍ ବିଷୟରେ କହିଦେଉଛି ଆପଣମାନେ ସମସ୍ତେ ଜାଣିଥିବେ ୟୁନାଇଟେଡ୍ ଷ୍ଟେଟ୍ସ ଚାଇନା ଆଣ୍ଡ ରଷିଆ ପରେ ଇଣ୍ଡିଆନ୍ ରେଲୱେଜ୍ ହେଉଛି ଫୋର୍ଥ ଲାର୍ଜେଷ୍ଟ ରେଲୱେ ନେଟୱାର୍କ ଇନ୍ ଦ ୱାର୍ଲଡ ପୁରା ଦେଶ ଭିତରେ 20,000-25,000 ଟ୍ରେନ୍ ସବୁଦିନ ଚାଲିଥାଏ ଆଣ୍ଡ ଦି ପର୍ସନ୍ ହୁ ଡ୍ରାଇଭ୍ ଦି ଟ୍ରେନ୍ ଇଜ୍ କଲ୍ ଲୋକ ପାଇଲଟ୍ ଡାଇରେକ୍ଟ ଲୋକ ପାଇଲଟ୍ ଆପଣମାନେ ବନିପାରିବେ ନାହିଁ ଲୋକ ପାଇଲଟ୍ ହେବା ପାଇଁ ଫାଷ୍ଟ ଆପଣଙ୍କୁ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ଭାବରେ ଜଏନ୍ କରିବାକୁ ପଡ଼ିଥାଏ ଆଉ ରେଲୱେ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ପାଇଁ ହିଁ ଡାଇରେକ୍ଟ ରିକ୍ରୁଟମେଣ୍ଟ କରିଥାଏ ଠିକ୍ ଅଛି ତ ଫ୍ରେଣ୍ଡସ୍ ଏବେ କଥା ହେବା ଏହାର କ୍ୟାରିୟର ଗ୍ରୋଥ ବିଷୟରେ ସର୍ବପ୍ରଥମେ ଆପଣ ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ହିସାବରେ ଜଏନ୍ କରିବେ 2-4 ବର୍ଷ ପରେ ଆପଣ ସିନିୟର ଏଲ୍ପି ବନିପାରିବେ ତାପରେ ଆପଣ ପ୍ରମୋସନ୍ ହିସାବରେ ଲୋକ ପାଇଲଟ୍ ସଣ୍ଡର ଲୋକ ପାଇଲଟ୍ ଗୁଡ୍ସ ପାସେଞ୍ଜର ଡ୍ରାଇଭର ମେଲ୍ ଏକ୍ସପ୍ରେସ୍ ଡ୍ରାଇଭର ହୋଇପାରିବେ ଆଉ ଧ୍ୟାନ ଦେବେ ଆପଣ ଯେବେ ଲୋକ ପାଇଲଟ୍ ଗୁଡ୍ସରେ ଥିବେ 5,00,000 କିଲୋମିଟର ରନ୍ କରିସାରିଲା ପରେ କିମ୍ବା 10 ବର୍ଷ ଆଜାନ ଲୋକ ପାଇଲଟ୍ ରହିଲା ପରେ ଆପଣ ଚାହିଁଲେ CLI ପୋଷ୍ଟ ଚିଫ୍ ଲୋକ ଇନ୍ସପେକ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ବହୁତ ସାରା ସ୍କୋପ୍ ବି ରହିଛି ଏବେ କଥା ହେବା ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ବହୁତ ପିଲାଙ୍କ ମନରେ ବହୁତ କନଫ୍ୟୁଜନ୍ ଥାଏ ALP ଏକ୍ଜାମ୍ରେ ବସିବା ପାଇଁ ଏଲିଜିବିଲିଟି କ'ଣ ରହିବା ଦରକାର ଏମିତି କେଉଁ କୋର୍ସ କରିବା ଦରକାର ଯାହାଦ୍ୱାରା ଆପଣ ALP ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ ଆସନ୍ତୁ ଆପଣମାନଙ୍କର ଏହି କନଫ୍ୟୁଜନ୍ ମୁଁ ଦୂର କରୁଛି ପ୍ରଥମେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କେବଳ ଟେକ୍ନିକାଲ କୋର୍ସ କରିଥିବା ପିଲାମାନେ ହିଁ ଏହି ଆସିଷ୍ଟାଣ୍ଟ ଲୋକ ପାଇଲଟ୍ ଜବ୍ ପାଇଁ ଏଲିଜିବୁଲ୍ ରହିବେ ଯଦି ଆପଣ ପ୍ଲେନ୍ ଗ୍ରାଜୁଏସନ୍ କରିଥିବେ ଯେମିତିକି BED BSc BCOM ତେବେ ଆପଣ ଏହି ଜବ୍ ପାଇଁ ଏଲିଜିବୁଲ୍ ନୁହନ୍ତି ଏହି କଥାକୁ ଧ୍ୟାନରେ ରଖିବା ଏହି ଜବ୍ ପାଇଁ ମିନିମମ୍ କ୍ୱାଲିଫିକେସନ୍ ମେଟ୍ରିକୁଲେସନ୍ ପ୍ଲସ୍ ଟୁ ପରେ ITI ହେବା ନିହାତି ଜରୁରୀ ଅଟେ ଆଉ ଯେଉଁଠୁ ଆପଣ ITI କରିଥିବେ ସେ କଲେଜ SCVT କିମ୍ବା SCVT ସାର୍ଟିଫାଏଡ଼୍ ହେବା ଦରକାର କିମ୍ବା ଆପଣ ଡିପ୍ଲୋମା କିମ୍ବା BTECH କରିକି ବି ଏହି ଜବ୍ରେ ଆସିପାରିବେ କିନ୍ତୁ ଡିପ୍ଲୋମା କିମ୍ବା BTECH କିଛି ସ୍ପେସିଫିକ୍ ଟ୍ରେଡ୍ କରିଥିବା ଦରକାର ତ ଫ୍ରେଣ୍ଡସ୍ ଏବେ କଥା ହେବା ଟ୍ରେଡ୍ ବିଷୟରେ ITI ଟ୍ରେଡ୍ରେ ଆର୍ମେଚର୍ କିମ୍ବା କଏଲ୍ ୱାଇଣ୍ଡର୍ କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ମେକାନିକ୍ସ କିମ୍ବା ଫିଟର୍ କିମ୍ବା ହିଟ୍ ଇଞ୍ଜିନ୍ ଇନ୍ଷ୍ଟ୍ରୁମେଣ୍ଟ ମେକାନିକ୍ସ ମେସିନିଷ୍ଟ ହେଇଗଲା ମେକାନିକ୍ ଡିଜେଲ୍ କିମ୍ବା ମେକାନିକ୍ ମୋଟର ଭେହିକିଲ୍ କିମ୍ବା ମେକାନିକ୍ ରେଡ଼ିଓ ଆଣ୍ଡ TV ଠିକ୍ ଅଛି କିମ୍ବା ଟର୍ନର ୱେୟାରମ୍ୟାନ୍ ରେଫ୍ରିଜେରେସନ୍ ଆଣ୍ଡ ଏୟାର କଣ୍ଡିସନିଂ ମେକାନିକ୍ ଏହିସବୁ ଟ୍ରେଡ଼୍ରେ ଆପଣ ଯଦି ITI କରିଥିବେ ତେବେ ଆପଣ ଏହି ଜବ୍ ପାଇଁ ଏଲିଜିବୁଲ୍ ରହିବେ ଆଉ ଡିପ୍ଲୋମା କିମ୍ବା BTECH ପାଇଁ କିଛି ସ୍ପେସିଫିକ୍ ଟ୍ରେଡ଼୍ ବି ଅଛି ଯେମିତିକି ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ମେକାନିକାଲ୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ କିମ୍ବା କମ୍ବିନେସନ୍ ଅଫ୍ ଦିଜ୍ ଟ୍ରେଡ୍ସ ଯେମିତିକି ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ହୋଇଗଲା ଯଦି ଆପଣ କମ୍ପ୍ୟୁଟର ସାଇନ୍ସ କରିଥିବେ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି ସିଭିଲ୍ ଇଞ୍ଜିନିୟରିଂ କରିଥିବେ ତ ତେବେ ୟୁ ଆର୍ ନଟ୍ ଏଲିଜିବୁଲ୍ ଫର୍ ଦିସ୍ ଜବ୍ ଠିକ୍ ଅଛି ତ ଫ୍ରେଣ୍ଡସ୍ ଏହିସବୁ କଥା ଆପଣମାନେ ଧ୍ୟାନରେ ରଖିବେ ମୁଁ ଯେଉଁ ସବୁ ଟ୍ରେଡ୍ କହିଲି ଏହି ଜବ୍ରେ ଆସିବା ପାଇଁ ଯେକୌଣସି ଗୋଟେ ଚୁଜ୍ କରିବାକୁ ଆପଣଙ୍କୁ ପଡ଼ିବ ଏହାପରେ କଥା ହେବା ଏଜ୍ ଲିମିଟ୍ ବିଷୟରେ ଏଜ୍ ଲିମିଟ୍ ବିଷୟରେ କହିଲେ 18-28 ବର୍ଷ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି ଆଉ OBC SC ST ପିଲାଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ଅଛି ବଟ୍ ଜେନେରାଲ୍ କାଷ୍ଟ ପିଲାଙ୍କ ପାଇଁ 18-28 ବର୍ଷ ନିହାତି ହେବା ଦରକାର ଠିକ୍ ଅଛି ଫ୍ରେଣ୍ଡସ୍ ତ ଫ୍ରେଣ୍ଡସ୍ ଏହାପରେ ଆମେ କଥା ହେବା ଏହାର ସିଲେକ୍ସନ୍ ପ୍ରୋସିଡ଼ର ବିଷୟରେ ଏହି ଜବ୍ ପାଇଁ 5 ଟେଷ୍ଟ ଦେବାକୁ ପଡ଼ିଥାଏ ଫାଷ୍ଟ ଆପଣଙ୍କର CBT 1 CBT ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଠିକ୍ ଅଛି ଫାଷ୍ଟ CBT 1 ତାପରେ ସେଥିରେ କ୍ୱାଲିଫାଇ ହେଲେ CBT 2 ଟେଷ୍ଟ ହୁଏ ପୁଣି ସେଥିରେ କ୍ୱାଲିଫାଇ ହେଲେ ସାଇକୋ ଟେଷ୍ଟ ହୁଏ ଠିକ୍ ଅଛି ପୁଣି ସେଥିରେ କ୍ୱାଲିଫାଇ ହେଲେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ସେଥିରେ କ୍ୱାଲିଫାଇ ହେଲେ ଆପଣଙ୍କର ମେଡ଼ିକାଲ୍ ଟେଷ୍ଟ ହୁଏ ଠିକ୍ ଅଛି ତ 5 ଟେଷ୍ଟ ହୋଇଗଲା ତ ଏଇ ଫ୍ରେଣ୍ଡସ୍ ଏଇ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏଇ ଟେଷ୍ଟ ପାଇଁ ଆପଣଙ୍କର ସିଲାବସ୍ କ'ଣ ଥାଏ କ'ଣ ସବୁ ପଢ଼ିବାକୁ ପଡ଼େ ତା ପାଇଁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ନେଇ ଆସିବି ଯଦି ଆପଣମାନେ ଚାହିଁବେ ରିପ୍ଲାଏ କରିବେ କି ଆପଣ ଆମକୁ ଦରକାର ସେଇଟା ଭିଡ଼ିଓ ତ ମୁଁ ନିଶ୍ଚୟ ନେଇ ଆସିବି ଠିକ୍ ଅଛି
ভিডিও যদি আপনার ভাল লাগিব তাহলে চ্যানেলকে লাইক শেয়ার সবসক্রাইব করিয়ে জমা বি ভুলবেন। ঠিক আছে, রাখছি, গুড বাই।